ତ ସାଙ୍ଗମାନେ ଅଲରେଡ଼ି ଗାଡ଼ି ଧା ସରିଗଲା। ହ୍ୟାଲୋ ଭାଇ ସାଙ୍ଗମାନେ ନମସ୍ତେ, ଭଲ ଥା ସମସ୍ତେ। ମୁଇଁ ଭଲ ଅଛି, ଜୟ ଜଗନ୍ନାଥ। ଶୁଭ ସକାଳ। ଆଉ କିଛି ତ ପ୍ରୋଗ୍ରାମ ନାହିଁ, ଯାଇଥିଲି ସେଭିଙ୍ଗ ଏନା ପଳେଇ ଆସିଲି, ତ ଗାଡ଼ିଟା ଟିକେ କେଚଡ଼ା ଯାଇଛି ଯେହେତୁ ଗାଡ଼ି ଧୋଇବା ପାଇଁ। ଏଇଟା ଗୋଟେ ଆମ ସେ ଯିବା ରାସ୍ତା ଗୋଟେ ଅଛି ଗୋଟେ ଖାଲରେ, ତ ଗାଡ଼ି ଡାଇରେକ୍ଟ ଢୋକିବ, ତ ଦେଖିଦେଲି ଯିବି ଗାଡ଼ି ଦେଖି। ଏବେ ଗାଡ଼ି ଧନା ଆସିବି, ଗାଡ଼ି ଧନା ସେ ଗାଡ଼ିକି ଆଜି ଧୋଇବାର ଅଛି ଯେହେତୁ କିଛି କାମ ନାହିଁ, ଆଉ ଲୋଡ଼ିଙ୍ଗର କିଛି ପ୍ରୋଗ୍ରାମ ନାହିଁ, ଯାହା ବି ହଉ ଆଉ। ତ ସାଙ୍ଗମାନେ ଦେଖୁଛେ ଅଲରେଡ଼ି ଗାଡ଼ି ଆଣି ପକେଇଲି ମୁଁ ଏବେ ଗାଡ଼ି ଧୋଇବା ପାଇଁ। ଗାଡ଼ି ଦେଖୁଛନ୍ତି କେତେ କେଚଡ଼ା ହେଇଛି, ଚାଲନ୍ତୁ ଗାଡ଼ି ଧୋଇବା ଦେଖେଇବି। ତ ଦେଖୁଥିବେ ପୁରା ପାଣି ପୁରା ଆମ ଚକା ଅଧା ଯାଇ ହେଇଛି, ତ ଏଇଟା ଗାଡ଼ି ଧୋଇବା ଲାଗି ଭାରି ବଢ଼ିଆ ସୁବିଧା ହେଇଛି। ସେ ଆଗଆଡ଼ୁ ଦେଖିବେ ପିଚୁ ହେଇଛି, ତ ଟେନସନ୍ ନାହିଁ। ଗାଡ଼ି ପୁରା ବୁଡ଼ି ନାମ ଅଛି। ତ ସାଙ୍ଗମାନେ ଦେଖୁଥିବେ କେତେ କଷ୍ଟ, ଗାଡ଼ି ଚଲେଇଲେ ଖାଲି ହୁଏନି, ଗାଡ଼ି ସଫା ରଖିବାକୁ ପଡ଼େ। ତ ଯେହେତୁ କିଛି ତ କାମ ନାହିଁ ଆଜି, ଲୁଡ଼ି ମୁଡ଼ି କିଛି ନାହିଁ ବୋଲେ ପାଇଥିଲା ଗାଡ଼ିଆ ଟିକେ ଧୋଇଦେବାଟା ଭଲ। ତ ସାଙ୍ଗମାନେ ଦେଖୁଥିବା ଲୋଡ଼ି ପୁରା ବର୍ଷା ଉଠେଇ ଆସିଲାଣି, ଫେର୍ ବି ୱାନ୍ ସାଇଡ଼୍ ଗାଡ଼ି ଧୋଇ ସାରିଲି, ଆଉ ଗୋଟେ ସାଇଡ଼୍ ରହିଲା। ଯେହେତୁ ପ୍ୟାଣ୍ଟ ସାର୍ଟକୁ ବାହାରେ ଥିବ ତାକୁ ଭିତରେ ନା ଥୋଇଦେବାର ଅଛି। ଦେଖନ୍ତୁ ମାନେ କେଡ଼େ କେଡ଼େ କେଚଡ଼ା ହେଇନଥିଲା ଗାଡ଼ି, ତ ଦେଖନ୍ତୁ ଚେଚିସ୍ ବି ଦେଖନ୍ତୁ ପୁରା ବଢ଼ିଆ ସଫା ହେଇଗଲା। ଚାଲନ୍ତୁ ଅଲରେଡ଼ି କେଉଁ କେଉଁ ବର୍ଷା ହେଇ ପଳେଇ ଆସିଲା, ପ୍ୟାଣ୍ଟ ସାର୍ଟ ଭିତରେ ଥୋଇଦେବା। ସାଙ୍ଗମାନେ ଅଲରେଡ଼ି ଗାଡ଼ି ଧା ସରିଗଲା, ଦେଖନ୍ତୁ ଗାଡ଼ି ଭଲ ଭାବେ ଧୁଆ ହେଇଛି। ଯଦି ଭଗବାନଙ୍କ ବର୍ଷା ନ ହଉ, ବର୍ଷା ହେଲେ ଫେର ଯଦି ଚାଲିତି ରାସ୍ତା ଗଲେ ଫେର କାଦୁଅ ହେଇଯିବ। ଯାଇବେ ହଉ, ଏଠି ସୁନ୍ଦର ପାଣି ବି ଅଛି ଦେଖନ୍ତୁ, ମାନେ ଏଇଟା ପୁରା ପିଚୁ ପଡ଼ିଛି, ତାପରେ ଗାଡ଼ି ଧୋଇବା ଲାଗି ପୁରା ବିନ୍ଦା। ଯେହେତୁ ନୂଆ ରାସ୍ତା କାମ ଚାଲିଛି ତ ଟେନସନ୍ ନାହିଁ। କ'ଣ ପାଇଁ ବୋଲେ ଗାଡ଼ି ଟିକେ କେଚଡ଼ା କଲେ ବି ଚଲେଇବା ଲାଗି ଭଲ ଲାଗେନି, ଏବଂ 25-25 ସବୁ ସଫା ହେଇଗଲା। ଆଉ ବାକି ରହିଲା ଖାଲି ଡିଜେଲ ଢାଣିନା, ଗ୍ୟାରେଜ୍ ମାରିଲେ ଚାଲିବା ଅଛି। ଆଜି ତ ହେବନି, କାଲିକି ନାହିଁ, କାଲିକି ସନ୍ଡ଼େ ଅଛି, ଯାହା ହେବ ସୋମବାର ମଙ୍ଗଳବାର ହେବ, ନହେଲେ ବି ସୋମବାର ଦିନ ପଳେଇବାର ଅଛି, ଝାରସୁଗୁଡ଼ା ଆଡ଼ୁ କ'ଣ ଲୋଡ଼ ହେବ ଯଦି ପଳେଇବା ଅଛି। ତ ସାଙ୍ଗମାନେ ଅଲରେଡ଼ି ଗାଡ଼ି ଧୋଇନା ତ ଘରକୁ ପଳେଇ ଆସିଲେ, ଘରକୁ ଜଷ୍ଟ ଏବେ ଗାଧୋଇନା, ଅଲରେଡ଼ି ଟାଇମ୍ ବି ହେଇଗଲାଣି 3 ବାଜିଯିବ। ଚାଲନ୍ତୁ ଖାଇବା ଟାଇମ୍ ଖାଇଦେଇନା, ଯୁଆଡ଼େ ଯିବା କଥା ଯିବା ଅଛି ଆଉ। ତ ସାଙ୍ଗମାନେ ଆଜି ଖାଇବା କଥା ଦେଖନ୍ତୁ, ଇଏ ହେଲା ଚିକେନ, ମାଛ, ପୋଟଳ ଆଳୁ ଭଜା, ଇଲା ଢଡ଼ଗୋଲଇ, ଲୁଣ। ତ ସାଙ୍ଗମାନେ ମୁଁ ଯାଇଥିଲି ବସ୍ଷ୍ଟାଣ୍ଡରେ, କାମଟି ଜଷ୍ଟ ହେଇଥିଲା, ତ ଆଡ଼ୁ ଆସିଲା କୋଉ ସ୍ପେଶିଆଲ ତାଳ ବରା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ତାଳ ବରା ହେଇଛି, ଗୋଲ ଗୋଲ ତାଙ୍କୁ ଖାଇବା। ସାଙ୍ଗମାନେ ସନ୍ଧ୍ୟାରେ ପ୍ରବଳ ବର୍ଷା, ପ୍ରବଳ ବର୍ଷା ହଉ କାହିଁ ଯାଇ ହେଇନି, ତ ମୁଁ ଘରେ ଅଛି ଅଲରେଡ଼ି, ଏବେ ଖାନାପିନା ସରିଗଲା, ଜଷ୍ଟ ଶୋଇବା ଟାଇମ୍। ଭିଡ଼ିଓଟା ଦେଖିଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ରହିଲି, ବାଏ, ଗୁଡ଼୍ ନାଇଟ୍।